କେବଳ ରାନୀ ପଣ୍ଡା ଓଡ଼ିଶା ଲୋକଙ୍କୁ ସାହାଯ୍ୟ କରିବାରେ ମୁଁ ଦେଖିଛି, ଆଉ କାହାକୁ ଦେଖିନି। ତୁ 12 ପିସ୍ ମଟନ ଖାଇଛୁ ସେଇଟା କହ, ଗୋଟେ ବଡ଼ କଥା। ଆଚ୍ଛା କାଲି ମଟନ ଯୋଉ ଦେଇଥିଲେ ଆଜ୍ଞା ଖାଇଛୁ? ଆଜ୍ଞା। ଅନାମର ତୋର ଆଉ ଅନ୍ୟ ଜଣ କହିଲେ କିଏ କିଏ ଖାଇଛ? କହିଲେ ଯେ କୁଆଡ଼େ ମଟନ ନାହିଁ ଖାଲି ଆଳୁ। ତୋର ଆଉ କାହାର ଖାଇଛ? ଲେଟ୍ ହେଇଗଲା ନା, ସଫିସିଏଣ୍ଟ ଲୋକ ଖାଇଲେ। ତୋର ଆଉ କାହାର ଖାଇଛ? ଅନାବର ତୋର ଆଉ କାହାର? ଅନାବର ହଁ ବାଟିବ, ହଁ ବାଟିବ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ବେକେଣ୍ଡ ଏବେ କହିବାକୁ ଚାହୁଁଛି ସିଏ କ'ଣ ଖାଇଲେ ତ ଆପଣ ତ ପଚାରୁଛନ୍ତି ଭାଇ ଯଦି ସିଏ ଖାଇତେ ସିଏ କହିବ ନା ଆପଣ କାହିଁ ପଚାରିବେ? ଆପଣ କ୍ୟାମେରା ଆଗରେ ବିପଦ କହିବାର ସାହସ ସାହସ ନାହିଁ ନୁହେଁ ଆମ କ'ଣ ମୁଡ଼ ସାହସ ନାହିଁ ଏତିକି କଥା ଭାଇ କ୍ୟାମେରା ଏତିକି କଥା ଆପଣ କ୍ୟାମେରା ମୁଁ ସେ କଥା କାହିଁ କହିବି? ଆଉ ଆଉ ଆଉ